बात ना आज गोटे ओसुरा घसुरा बोर गोड़ हाथ काटुची बात ଏହି ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଦେଖିବା ଧୂଳିଦଣ୍ଡର କିଛି କମେଡ଼ି ଭିଡ଼ିଓଟିକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। देखी सासू में हांडी हांडी नाचो नहीं का आज गोटे तौल आंटा बो हंसिया बात ना आज गोटे ओसुरा घसुरा बोर गोड़ हाथ काटुची बात ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଏହି ଭିଡ଼ିଓଟିକୁ ଲାଇକ୍ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍